जय जगन्नाथ। आज ମୁଁ ଇଭିନିଂରେ ସଜବାଜ ହେଇ ବାହାରି ପଡ଼ିଲି ମନ୍ଦିର ଯିବା ପାଇଁ। କାହିଁକିନା ଆଜି ମୋର ଜନ୍ମଦିନ ଥିଲା। ମୁଁ ସକାଳେ ମନ୍ଦିର ଯାଇପାରିନଥିଲି, ସେଇଥିପାଇଁ ମୁଁ ସନ୍ଧ୍ୟାରେ ବାହାରି ପଡ଼ିଲି ମନ୍ଦିର ଯିବା ପାଇଁ। ଆପଣମାନେ ଏଇ ମନ୍ଦିରଟି କି ମନ୍ଦିର ଜାଣିପାରୁଛନ୍ତି କି ନାହିଁ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆମେ ପହଞ୍ଚିଗଲୁ ମନ୍ଦିରରେ। ଆପଣମାନେ ମନ୍ଦିରର ଭିଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଆପଣ ମତାମତ ଦେବେ, ଭିଡ଼ିଓସ୍କୁ ଲାଇକ୍ କରିବେ। ଆଉ ହଁ, ମନ୍ଦିରଟି କି ମନ୍ଦିର ଜାଣିପାରିଲେ କି ନାହିଁ ମୋତେ କମେଣ୍ଟରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।